ସେ ରଥରେ ବସିବେ, ପଥରେ ପଥରେ ପତିତଙ୍କୁ ଉଦ୍ଧାର କରିବେ। ସେ ଯେମିତି ଦିବ୍ୟ ତାଙ୍କ ରଥ ବି ସେମିତି ଦିବ୍ୟ। ରଥର ନାଁ ନନ୍ଦିଘୋଷ। ହେଲେ ରଥର ନାଁ ନନ୍ଦିଘୋଷ କ'ଣ ପାଇଁ ଆପଣ ଜାଣନ୍ତି କି? ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ମିହିର ମହାପ୍ରଭୁଙ୍କର କଥା ଆଉ କାହାଣୀକୁ ନେଇ ଆପଣଙ୍କ ସାମ୍ନାକୁ ଆସିଛି। ଆଜି ଆମେ କଥା ହେବା ଜଗନ୍ନାଥ ମହାପ୍ରଭୁଙ୍କର ରଥର ନାମକରଣ ସମ୍ପର୍କରେ। କ'ଣ ପାଇଁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଏ ସେ ସମ୍ପର୍କରେ ଆସନ୍ତୁ କଥା ହେବା। ନନ୍ଦୀ ଆଉ ଘୋଷ ଏଇ ଦୁଇଟି ଶବ୍ଦକୁ ନେଇ ନନ୍ଦିଘୋଷର ଉତ୍ପତ୍ତି ହୋଇଛି। ନନ୍ଦୀ ହେଉଛନ୍ତି ଶିବଙ୍କର ବାହନ ଆଉ ଘୋଷର ଅର୍ଥ ଗର୍ଜନ କରିବା। ସରଳ ଢଙ୍ଗରେ କହିଲେ ନନ୍ଦୀଙ୍କର ଗର୍ଜନ ବା ନନ୍ଦିଘୋଷ। ଏହି କାରଣରୁ ହିଁ ରଥର ନାଁ ନନ୍ଦିଘୋଷ ହୋଇଛି। ଦିନେ ଶିବଙ୍କୁ ଦର୍ଶନ ପାଇଁ ରାବଣ କୈଳାସରେ ପହଞ୍ଚିଲେ ଏବଂ ଭଗବାନ ଶିବଙ୍କୁ ନ ଦେଖି ସେ ବଡ଼ ପାଟିରେ ଡାକିବାକୁ ଲାଗିଲେ, ଯାହାକୁ ଦେଖି ନନ୍ଦୀ ତାଙ୍କୁ ବାଧା ଦେଲେ। ପ୍ରଭୁଭକ୍ତ ନନ୍ଦୀ କହିଲେ, ଏତେ ବଡ଼ ପାଟି କରି ଭଗବାନଙ୍କୁ ଡାକିବା ଅନୁଚିତ। କିନ୍ତୁ ରାବଣ ସ୍ୱଭାବରେ ରାଗି, ତେଣୁକରି ସେ ରାଗିଗଲେ ଏବଂ ନନ୍ଦୀଙ୍କୁ ବ୍ରହ୍ମଜାବଡ଼ାଟିଏ ମାରିଲେ। ବାସ୍, କାହାଣୀର ଗୋଟିଏ ଅଂଶ ଏଇଠି ସରିଲା। ଏପଟେ ରାମ ଆଉ ରାବଣଙ୍କର ପ୍ରବଳ ଯୁଦ୍ଧ ଚାଲିଥାଏ। ରାମଙ୍କ ପାଖରେ ଭାଲୁ ଆଉ ମାଙ୍କଡ଼ଙ୍କ ସେନା, କିନ୍ତୁ ରାବଣ ପାଖରେ ପରାକ୍ରମୀ ରାକ୍ଷସ ଯୋଦ୍ଧା। ରଥ ଥାଏ, ହାତୀ ଥାଏ, ସମସ୍ତେ ଥାଆନ୍ତି। ତେଣୁକରି ରାମଙ୍କ ସହ ରାବଣର ଯୁଦ୍ଧ ପ୍ରାୟତଃ ସମାସ୍କନ୍ଦ ନଥିଲା। ଏକଥାକୁ ଦେବତାମାନେ ହୃଦୟଙ୍ଗମ କଲେ ଏବଂ ଦେବରାଜ ଇନ୍ଦ୍ର ଭଗବାନ ରାମଙ୍କୁ ନିଜର ରଥଟିକୁ ପ୍ରଦାନ କରିବା ପାଇଁ ମନସ୍ଥ କଲେ। ବାସ୍, ନନ୍ଦୀଙ୍କୁ ଏଥର ସୁଯୋଗ ମିଳିଯାଏ। ରାବଣ ମାରିଥିବା ଚଟକଣାର ପ୍ରତିଶୋଧ ନେବା ପାଇଁ ଚିନ୍ତା କରନ୍ତି ଶିବଙ୍କର ବାହନ ନନ୍ଦୀ। ଭଗବାନ ଶିବଙ୍କଠାରୁ ଆଶୀର୍ବାଦ ନେଇ ସେ ସାମିଲ ହୁଅନ୍ତି ରାମ ରାବଣ ଯୁଦ୍ଧରେ। ଯୁଦ୍ଧ ଚାଲିଥିବା ସମୟରେ ନନ୍ଦୀ ଆରୂଢ଼ ହୁଅନ୍ତି ଦେବରାଜ ଇନ୍ଦ୍ର ପ୍ରଦାନ କରିଥିବା ରାମଙ୍କର ସେହି ରଥ ଉପରେ, ଯାହା ଉପରେ ଚକ୍ର ଚାଳନା ପରେ ନନ୍ଦୀ ଭୀଷଣ ଗର୍ଜନ କରନ୍ତି ଏବଂ ସେ ଗର୍ଜନରେ ରାବଣର ଅଧା ସୈନ୍ୟଙ୍କର ମୃତ୍ୟୁ ଘଟେ ଏବଂ ଯୁଦ୍ଧ ସମତୁଲ ହୋଇଯାଏ। ରାମଙ୍କ ପାଖରେ ଯେତିକି ସୈନ୍ୟ, ରାବଣଙ୍କ ପାଖରେ ସେତିକି ସୈନ୍ୟ ହୋଇଯାଆନ୍ତି। ଆଉ ତାପରେ ଶେଷରେ ନିଧନ ହୁଏ କ୍ରୂର ରାବଣର। ନନ୍ଦୀଙ୍କର ଗର୍ଜନ ଯେଉଁ ରଥ ଉପରୁ ଶୁଭିଥିଲା ସେହି କାରଣରୁ ମହାପ୍ରଭୁ ରାମଙ୍କର ରଥର ନାଁ ହେଲା ନନ୍ଦିଘୋଷ। ଆଉ ଜଗନ୍ନାଥ ମହାପ୍ରଭୁ ସେହି ରଥରେ ପ୍ରତିବର୍ଷ ଆରୂଢ଼ ହୋଇ ଅନେକ ପାପୀ ତପୀ ମନୁଷ୍ୟଙ୍କୁ ଉଦ୍ଧାର କରନ୍ତି। ଆଶା ଆପଣଙ୍କୁ ଏ ତଥ୍ୟଟି, ଏ ପ୍ରସଙ୍ଗଟି ନିଶ୍ଚିତ ଆନନ୍ଦ ଦେଇଥିବ। ଆପଣ ମହାପ୍ରଭୁଙ୍କ ପ୍ରେମରେ ନିଶ୍ଚିତ ନିମଜ୍ଜିତ ହୋଇଥିବେ। ଜୟ ଜଗନ୍ନାଥ।